ଯେତେବେଳେ ଗୋଟେ ଡାଇଭର୍ସଟେ ଆଲାଉ କରିଦେଉଛନ୍ତି ଯେଉଁ କୋର୍ଟରେ ଯେତେବେଳେ କୋର୍ଟରେ ଆଲାଉ କରିଦେଉଛନ୍ତି ଲୋକ ଭୋଜିଭାତ କରୁଛନ୍ତି ଆଜ୍ଞା ଭୋଜିଭାତର ଏଠି ନଜିର ରହିଛି ଚୁଡ଼ି ସିନ୍ଦୁରଟା ତୋର ସ୍ୱାମୀ ଆଉ ଜଣେ କିନ୍ତୁ ଯିଏ ଚୁଡ଼ି ସିନ୍ଦୁର ପିନ୍ଧେଇଛି ସିଏ ମାଲ୍ଟା ଦେବ ମାଲ୍ରେ କଥା ସବୁ ହେଉଛି ପଇସାର ଖେଳ ଏଠି ତେଣୁ ପଇସାଟା କେଉଁଠି ମିଳିବ ସେଇଟା ସେହି ଅନୁସାରେ ବର୍ତ୍ତମାନ ଝିଅମାନେ ବାହା ହେଇପାରୁଛନ୍ତି ଆମେ କେଉଁଭଳି ଭାବରେ ଆମେ ଜଣେ ପୁରୁଷକୁ ନିର୍ଯାତନା ଦେବୁ କେଉଁଭଳି ଭାବରେ ତାକୁ ଟର୍ଚର୍ କରିବୁ କେଉଁଭଳି ଭାବରେ ତା ବାପା ମାଆଙ୍କୁ ତାକୁ ଦୂରେଇ ଦେବୁ କେଉଁଭଳି ଭାବରେ ଆମେ ଅଲଗା ଏକାନ୍ତ ଚକ୍ରବର୍ତ୍ତୀ ହିଁ ରହିବୁ କେଉଁଭଳି ଭାବରେ ମୋ ମାଆ ବାପା ମାଆଙ୍କୁ ମୁଁ ଟିକେ ମାଲ୍ଟା ପଠେଇଦେବି କେଉଁଭଳି ଭାବରେ ମୋ ଭାଇଟାକୁ ଆଣିକି ମୁଁ ଏଇ ଘରେ ରଖିବି କେଉଁଭଳି ଭାବରେ ମୋ ହଜବ୍ୟାଣ୍ଡଟାକୁ ମୁଁ କୁର୍ତ୍ତି ଭଳିଆ ଖଟାଉଥିବି ଲାଙ୍ଗୁଡ଼ାଚି ଅଲଗା ପାଖରେ ସେଇ ଯେଉଁଟାକୁ ପାଇଁ ଆମେ ବର୍ତ୍ତମାନ ଚିନ୍ତିତ 1992 ମସିହାର ଡିଭୋର୍ସ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟରେ ପେଣ୍ଡିଂ ହେଇକି ରହିଛି ଯେଉଁଠି ନିଜେ ବହି କହୁଛି ଖାଦ୍ୟ ବସ୍ତ୍ର ବାସଗୃହ ଭଳି ସେକ୍ସ ଇଜ୍ ଏ ବାୟୋଲୋଜିକାଲ୍ ନିଡ୍ ଆମେ କହୁନେ ବହି କହୁଛି ହଁ ସେଇ ଜାଗାରେ ଦେଖନ୍ତୁ ଗୋଟେ ଡିଭୋର୍ସ ପିଟିସନ୍ଟେ ଯେତେବେଳେ ହେଉଛି କୋର୍ଟରେ କୌଣସି ପ୍ରକାର ସର୍ଟନ୍ଟି କୌଣସି ପ୍ରକାର ଟାଇମ୍ ତା ପାଇଁ ଟାଇମ୍ ଟେବୁଲ୍ ନାହିଁ ବର୍ଷ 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 ଧରି ଗଡ଼ି ଚାଲିଛି ହୋୟାରାଜ ସେଇ ଜାଗାରେ ଜଣେ ମହିଳା ଯେତେବେଳେ ଡିଭୋର୍ସ କଥା କହୁଛି ସେ ଇଜିଲି ପାଇଯାଉଛି ଛାଡ଼ପତ୍ର କିନ୍ତୁ ଯେତେବେଳେ ପୁରୁଷର ଡାଇଭୋର୍ସ କଥା ଆସୁଛି ବର୍ଷ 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 ଧରି ଗଡ଼ି ଚାଲୁଛି ଗୋଟିଏ ପଟେ ଆଇନ କହୁଛି ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା ଅନ୍ୟପଟେ କ'ଣ କହିଲା ଯେତେବେଳେ ମେଣ୍ଟେନାନ୍ସଟା ଫାଇଲ୍ କଲା 125 କୌଣସି କାରଣବଶତଃ ଯଦି ପୁଅ ଝିଅଙ୍କ ଭିତରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା 125 ଗୋଟେ ମେଣ୍ଟେନାନ୍ସଟା ଫାଇଲ୍ ହେଲା ସଙ୍ଗେ ସଙ୍ଗେ ପୁଅ ମୁଣ୍ଡ ଉପରେ ଲଟି ଦିଆଯାଉଛି କାହିଁକି ପୁଅର କ'ଣ ତିନିଟା ହାତ ପୁଅର ଯେତିକିଟା ହାତ ଝିଅର ମଧ୍ୟ ସେତିକିଟା ହାତ ଏ ଦେଶ ଆମେ ଗୋଟେ ଏମିତି କଣ୍ଟ୍ରିରେ ଅଛି ଯେଉଁ କଣ୍ଟ୍ରିର ରାଷ୍ଟ୍ରପତି ହେଉଛନ୍ତି ମହିଳା କ୍ଲାସ୍ ଟିଚର୍ ହେଉଛନ୍ତି ମହିଳା ସୈନିକ ମଧ୍ୟ ମହିଳା ରାସ୍ତାରେ କାମ କରୁଥିବା ଲୋକ ମଧ୍ୟ ମହିଳା ମହିଳାମାନଙ୍କ ଭଳି ପୁରୁଷମାନଙ୍କ ମଧ୍ୟ ବଞ୍ଚିବାର ଅଧିକାର ଅଛି ମହିଳାମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ତାଙ୍କ ଭଳି ଆମର ମଧ୍ୟ ସମାନ ଦରମା ପାଇବାର ଅଧିକାର ଅଛି ଏବଂ ଆମେ ଆଡ଼ମିଟ୍ କରୁଛୁ ଯଦି ଜଣେ ମହିଳାଟେ କାମ କରିବ ସେ କାହିଁ ଦରମା ନ ପାଇବ କିନ୍ତୁ ମେଣ୍ଟେନାନ୍ସର କଥା ଯେତେବେଳେ ଆସିଯାଉଛି ସେ କେତେ ପାଠ ପଢ଼ିଥାଉ କେତେ ହାଇ କ୍ୱାଲିଫାଏଡ଼୍ ହେଇଥାଉ କିନ୍ତୁ ପୁରୁଷଟି ଦେଉଛି ମେଣ୍ଟେନାନ୍ସ ଏ ହେଉଛି ଆମର ଆଇନ ବ୍ୟବସ୍ଥା ପୁରୁଷଟି କାହିଁକି ଦେବ ମେଣ୍ଟେନାନ୍ସ ବୋଥକୁ ଦୁଇଟାକ ରିକ୍ୱାୟାରମେଣ୍ଟ ଯଦି ଆପଣ କହିବେ ସେଇଟା ଭୁଲ ଜିନିଷ ହେଇଯିବ କାହିଁକିନା ଗୋଟେ ଗୋଟେ ଜାଗାରେ ପୁଅର ରୋଜଗାର ହେଉଛି 30,000 ଝିଅ କହୁଛି ମୋତେ 60,000 ମେଣ୍ଟେନାନ୍ସ ଦରକାର ସେଠି କ'ଣ 60,000 ଦିଆଯିବ ପୁଅର ଯେତିକି ଇନକମ୍ ସୋର୍ସ ଅଛି ସେଇ ଅନୁସାରେ ମେଣ୍ଟେନାନ୍ସଟା ଫିକ୍ସ କରାଯାଏ ଜେନେରାଲ କ୍ଷେତ୍ରରେ ଯଦି ଜଣେ ଝିଅର ଝିଅ ଚାହୁଁନଥିବ କିନ୍ତୁ ଉପରୁ ଦେଖାଉଥିବ କି ମୁଁ ଚାହୁଁଛି କିନ୍ତୁ ଭିତରକୁ ଗଲା ବେଳକୁ ସେଇଟା ତ ଦୁଃଖର ବିଷୟ ସେଇ ଗୋଟାକ ହିଁ ଆଇନ ଦେଖିପାରୁନି ଦେଖିକି ଯେଉଁ ନ ଦେଖିଲା ଭଳିଆ ବାହାନା କରୁଛି ଯେଉଁଟା ଆଇନ ବୋଲି ମୁଁ ଆପଣଙ୍କୁ କହୁଛି ବାରମ୍ବାର ଯେ ଗୋଟେ ପଟେ ଝିଅ ଚାହୁଁନି ତା ସାଙ୍ଗରେ ରହିବା ପାଇଁ ଚୁଡ଼ି ସିନ୍ଦୁରଟା ତୋର ସ୍ୱାମୀ ଆଉ ଜଣେ କିନ୍ତୁ ଯିଏ ଚୁଡ଼ି ସିନ୍ଦୁର ପିନ୍ଧେଇଛି ସିଏ ମାଲ୍ଟା ଦେବ ମାଲ୍ରେ କଥା ସବୁ ହେଉଛି ପଇସାର ଖେଳ ଏଠି ତେଣୁ ପଇସାଟା କେଉଁଠି ମିଳିବ ସେଇଟା ସେହି ଅନୁସାରେ ବର୍ତ୍ତମାନ ଝିଅମାନେ ବାହା ହେଇପଡ଼ୁଛନ୍ତି ଆପଣ ବ୍ଲାକ୍ମେଲିଂ କରି ବାହା ହେଇପଡ଼ୁଛନ୍ତି ଝିଅମାନେ କେବଳ ଗୋଟେ ଝିଅ ଦେଖୁଛି ଏଇ ଜାଗାରେ ଭଲ ପଇସା ମୋତେ ମିଳିବ ଆଫ୍ଟର୍ ମେଣ୍ଟେନାନ୍ସ ସମସ୍ତେ ନୁହନ୍ତି ଆମେ ଭାରତ ଏମିତି ଗୋଟେ କଣ୍ଟ୍ରିରେ ଅଛେ ଯେଉଁ କଲଚର୍ ଆମର ଅଛି 95% ମହିଳା ଭଲ ବୋଲି କହିଲେ ଆମକୁ ପାପ ହେବ ଅତ୍ୟନ୍ତ ଭଲ ନହେଲେ ସମାଜଟା ବଞ୍ଚିଛି କେମିତି ସମସ୍ତେ ଶୋଇବା ପୂର୍ବରୁ ଯେତେବେଳେ ସକାଳୁ ଉଠୁଛନ୍ତି ସମସ୍ତେ ଉଠିବା ପୂର୍ବରୁ ଘରରେ ଗୋଟେ ଗୋଟେ ମହିଳା ଉଠେ ଘର ଉଠିଲା ବେଳକୁ ପୁଅ ପିଲାମାନେ ଘର ଉଠିଲା ବେଳକୁ ଘରର ଓଳା ଓଳି ଭଲ ମନ୍ଦ ସବୁ କାମ ସରିଯାଇଥାଏ ଏଇ ହେଉଛି ଆମର କଣ୍ଟ୍ରି ଏଇ ହେଉଛି ଆମର କଲଚର୍ ଯେତେବେଳେ ସବୁ ଲୋକମାନେ ଶୋଇବାକୁ ଯାଆନ୍ତି ସବୁ ଲୋକ ଖାଇସାରନ୍ତି ସେତେବେଳେ ଏଇ ଘରର ମହିଳାମାନେ ଖାଆନ୍ତି ଏଇ ହେଉଛି ଆମର କଲଚର୍ କିନ୍ତୁ ଓନ୍ଲି 5%ରୁ କମ୍ ମହିଳାମାନେ ଅଛନ୍ତି ଯେଉଁମାନେ ମାନେ ପ୍ରତି ମୋମେଣ୍ଟରେ ଚେଷ୍ଟା କରନ୍ତି କେଉଁଭଳି ଭାବରେ ଆମେ ଜଣେ ପୁରୁଷକୁ ନିର୍ଯାତନା ଦେବୁ କେଉଁଭଳି ଭାବରେ ତାକୁ ଟର୍ଚର୍ କରିବୁ କେଉଁଭଳି ଭାବରେ ତା ବାପା ମାଆଙ୍କୁ ତାକୁ ଦୂରେଇ ଦେବୁ କେଉଁଭଳି ଭାବରେ ଆମେ ଅଲଗା ଏକାନ୍ତ ଚକ୍ରବର୍ତ୍ତୀ ହିଁ ରହିବୁ କେଉଁଭଳି ଭାବରେ ମୋ ମା ବାପା ମାଆଙ୍କୁ ମୁଁ ଟିକେ ମାଲ୍ଟା ପଠେଇଦେବି କେଉଁଭଳି ଭାବରେ ମୋ ଭାଇଟାକୁ ଆଣିକି ମୁଁ ଏଇ ଘରେ ରଖିବି କେଉଁଭଳି ଭାବରେ ମୋ ହଜବ୍ୟାଣ୍ଡଟାକୁ ମୁଁ କୁର୍ତ୍ତି ଭଳିଆ ଖଟାଉଥିବି ଲାଙ୍ଗୁଡ଼ା ଅଛି ଅଲଗା ପାଖରେ ସେଇଭଳି ଚିନ୍ତାଧାରା ବହୁତ କମ୍ ଲୋକମାନେ ଆଉ ଯେତେବେଳେ ଖରାପ ଜିନିଷଟା ଯେମିତି ଦେଖିବେ ଯେତେ ବିରାଟ ବଡ଼ ସାଇଲେଣ୍ଟ ଜାଗାରେ ଯେମିତି ଆପଣଙ୍କର ଗୋଟେ ଢେଙ୍ଗୁରା ବାଜିଲେ ସବୁଆଡ଼େ ସାଉଣ୍ଡଟା ହୁଏ ଗୋଟେ ବାଣଟେ ଫୁଟିଲେ ସବୁଆଡ଼େ ଆୱାଜଟା କରେ ଗୋଟେ ବିରାଟ ବଡ଼ କୁଣ୍ଡରେ ଠୋପାଟେ ବିଷ ମିଶିଲେ ଟୋଟାଲ୍ କୁଣ୍ଡଟା ଯେଉଁଭଳିଆ ବିଷ ହେଇଯାଏ ଗୋଟେ ପାଣି ଗୋଟେ କୁଣ୍ଡ ଭିତରେ ଗୋଟେ ଠୋପାଟେ ତେଲ ପକାଇଲେ ଯେମିତି ଆସ୍ତର ଜମିଯାଏ ସେମିତି ଖରାପ ଚରିତ୍ରର ମହିଳା ଖରାପ ନିର୍ଯାତନା ଦେଉଥିବା ମହିଳାଙ୍କ କଥା ବହୁତ କମ୍ ଥିଲେ ହିଁ ମଧ୍ୟ ସେଇଟା ଲୋକଲୋଚନକୁ ପଳାଇ ଆସେ
ना नाई सेटा एकदम भूल कथा आमे केवल सेटा गोटे बही पत्र रे आमे मनरे पुरै दिछि जेहेतु आमे हिंदू आमे भगवान उपर अगाध विश्वास रहिछि गीता होछि पवित्र ग्रंथ आमे पाई आमे केवल कहूछि धर्मर हेब जय किंतु धर्मर जय हेब नाही जोटि सरल लोक जी ता उपर बेगी बेगी पड़िब चोटटा जंगल भितरे जोटा सबुठु भलो सरलिया गछ सेई गछटाकु कटुरिया जाइकि आग काटिब सेमिति जिए धर्म धर्म होइकि चालिथिबो दैव ताकु बेसी दंड दबो न्याय ताकु बेसी कष्ट कलबल करिबो तेणु माने धर्मर हेब जय नुहे कर्मर हेब जय कर्म कर्म तो कहीदे ता देहर आपड़ जहाँ बुझे जी कर्म कला सी मालटा रोजगार कला कर्म जी कला से अनुसार आप कोर्ट को गले कोर्ट बिना कोर्ट फीस रे आपणकर कोर्ट विचार कर कथा कोर्ट फीस तो आप लगे पड़ो ना कोर्ट रे आप कोर्ट को गला मानने गोटे कोर्ट फीस अच्छी देने ही आप मान आईनटा विचार हे तेणु धर्म नुहे कर्मर हम जय कर्म करके पैसा टी रोजगार कले आप परिश्रम कले वकिल सागे लगे पिअन पेस्कार सागे लगे खुशामतीटा कले ही आप जय करेंगे आ घर बसिक चोरी करनी मो ना गोटे मामलाटा हो गला तार से मुझे निश्चित जीतीजी यहाँ हूँ संपूर्ण भूल कथा धर्म उपर छाड़ कर्मर हम जय किसी ना अनेक लोक करो मैंने आप देखी ना पार्टी अनेक जगार जिते गोटे डाइवर्सटे आलाउ करदे जो कोर्टर जो कोर्ट आलाउ कर लोक भोजभात करज्ञा भोजभात नजर रही अनेक जगार होती भोज जो बर्ष बर्ष जो डाइवर्सटा से पाने जो डाइवर्सटा पाईगला सागे सागे भोज भात हो पूरा केक् फेक् पटा हो पूरा बहुत बहु आड़म्बर हुए यार कौन ना डाइवर्स आलाउड ଏଇଟା କିଛି ଛୋଟ ଜିନିଷ ନୁହେଁ ଇଏ ଭାରତ ବର୍ଷରେ ଆପଣ ଗୋଟେ ଡାଇଭର୍ସଟେ ପାଇବା କ'ଣ ଛୋଟ କଥା ବୋଲି ଭାବୁଛନ୍ତି ପୁଅଟା ଡାଇଭର୍ସ ପାଇବା ନାହିଁ ଗୋଟେ ଆପଣ ମାନେ ପାକିସ୍ତାନକୁ ଯୁଦ୍ଧରେ ଜିତିଯିବା ଯାହା ଭାରତ ବର୍ଷରେ ଗୋଟେ ପୁରୁଷଟେ ଡାଇଭର୍ସ ପାଇବା ସେଇଆ ତା ଇଚ୍ଛାରେ ନୁହେଁ ପୁରୁଷଟେ ଯେତେବେଳେ ଡାଇଭର୍ସଟା ତାର ଆଲାଉଡ଼୍ ହେଉଛି ତାକୁ ଯେତେବେଳେ ସେ ପାଇଯାଉଛି ହଁ ଡାଇଭର୍ସଟା ସେ ପାଇଗଲା ତାକୁ ଯେତିକି ଆନନ୍ଦ ଭାରତ ପାକିସ୍ତାନ ଯୁଦ୍ଧ ହେଲେ ଯଦି ପାକିସ୍ତାନ ହାରିଯିବ ଭାରତ ଜିତିଗଲା ପରେ ଏତେ ଆନନ୍ଦ ନଥାଏ ତାଠୁ ଏଇଟା ଆହୁରି ବେଶୀ କଷ୍ଟ କାମ ଠୁ ଡିଫିକଲ୍ଟ ପାର୍ଟ ଗରିବ ଧନୀର କିଛି ନାହିଁ ଗରିବ ହେଉ କି ଧନୀ ହେଉ ବା ଧନୀ ଧନୀ ଲୋକ ଦେଖୁଛନ୍ତି କେମିତି ବାୟା କୁକୁର ଭଳିଆ ହେଉଛନ୍ତି ଧନୀ ସେ କୋଟିପତି ସବୁ ଡାଇଭର୍ସ ପାଇବାଟା ଏତେ ସହଜ ଜିନିଷ ନୁହେଁ ଆପଣଙ୍କୁ ବାରମ୍ବାର କରି କହୁଛି କେବଳ କର୍ମ କର୍ମ ଟେକ୍ନିକାଲି ସେଇ ଅନୁସାରେ ପ୍ଲାନ୍ କରିବେ ସେଇ ଅନୁସାରେ ଯୋଜନା କଲେ ସେଇ ଅନୁସାରେ ଖସିବେ ଆପଣ।